ବ୍ରଜରାଜନଗର ଉପନିର୍ବାଚନ ପାଇଁ ରାଜନୀତି ପୁରା ସରଗରମ ରହିଛି ଏବଂ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ରଜରାଜନଗରରେ ପହଞ୍ଚିଛନ୍ତି ଏବଂ ତାଙ୍କର ପ୍ରଚାରରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପୁରା ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଆମର ବରଗଡ଼ର ଏମ୍ ପି ଆଦରଣୀୟ ସୁରେଶ ବାବୁ, ଆମର ଏ ଅଞ୍ଚଳର ପୂର୍ବତନ ବିଧାୟିକା, ଏଥରର ଉପନିର୍ବାଚନରେ ଆମ ଦଳର ପ୍ରାର୍ଥିନୀ ଲଢ଼ୁଆ ନେତ୍ରୀ ଆଦରଣୀୟା ରାଧାରାଣୀ ପଣ୍ଡା ମହାଶୟା, ବିଧାୟକ ବନ୍ଧୁ ନାଉରୀ ବାବୁ, ବିଧାୟକ ବନ୍ଧୁ ମୁକେଶ ମହାଲି, ପୂର୍ବତନ ମନ୍ତ୍ରୀ ମନ୍ତ୍ରୀ ସୁରମା ପାଳୀ ମହାଶୟା, ଏ ଅଞ୍ଚଳର ବରିଷ୍ଠ ନେତୃମଣ୍ଡଳୀ, ଅନ୍ୟାନ୍ୟ ଗୁରୁଜନମାନେ, ଭାଇ ଭଉଣୀମାନେ, ମାତୃଶକ୍ତି, ସର୍ବପ୍ରଥମେ ମୁଁ ଶ୍ରୀ ରାମଚନ୍ଦ୍ରଙ୍କ ଭୂମିକୁ ପ୍ରଣାମ ଜଣାଉଛି। ବ୍ରଜରାଜନଗର ଲକ୍ଷ୍ମୀପୁର ଏ ଅଞ୍ଚଳର ତ୍ୟାଗ ବଳରେ ଆଜି ଓଡ଼ିଶା ବିକଶିତ ହୋଇଛି। ହୀରାକୁଦ ଡ୍ୟାମ୍ରେ ଏ ଅଞ୍ଚଳବାସୀଙ୍କର ଅନେକ ତ୍ୟାଗ ଅଛି, ଅନେକ ସମର୍ପଣ ଅଛି। ସେ କାରଣରୁ ସେ କାରଣରୁ ଆଜି ଏ ଅଞ୍ଚଳକୁ କେତେ ବି ସମ୍ମାନ ଜଣାଇଲେ କମ ହେବ। ଏ ଅଞ୍ଚଳ ଆମ ଓଡ଼ିଶାର ଜଣେ ସଂଗ୍ରାମୀ ନେତା ସ୍ୱର୍ଗୀୟ ପ୍ରସନ୍ନ ପଣ୍ଡାଙ୍କର ବି କର୍ମଭୂମି। ତାଙ୍କୁ ବି ଆଜିର ଅବସରରେ